ଚିନିବାଲିଆ ଗୋଟେ ଦିଜଙ୍କିଆ ଲୋକ ସେ ଗୋଟେ ମାନେ ଆନାଙ୍କ ପଇସା ତାକୁ ନେଇକିରି ଆନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିଶ୍ରା ପତ୍ର ବୁହା ବୁହି କରୁଥିଲା, ସେଇଠି ପୁଳେ ପଇସା ଥିଲା। ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ମେଘ ଭଳିଆ ଦେଖାଗଲାଣି ଚାରିଆଡ଼, କଂଗ୍ରେସ ଆସିବ ମେଣ୍ଟ ଜରିଆରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଗୋଟେ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ମାନେ ଯାତାୟତ ହେଲାଣି ଦରଦାମ। ପନିପରିବାଠୁ ଚାଉଳ ଡାଲି ତେଲ ମସଲାଠୁ ଘରକରଣା ଜିନିଷଠୁ ଅଟୋମୋବାଇଲ ଜିନିଷଠୁ ଘରକରଣା ଜିନିଷଠୁ ମୁଁ ହିଁ ବଢ଼ିଲାଣି। ଏ ଗୋଟେ ଧୂଆଁ ବାଡ଼ ବୁଲେଇବା ପାଇଁ 200 ଟଙ୍କା ଯେଉଁ ଗ୍ୟାସ୍ କାଟିଛି କିରେ 1150, କଂଗ୍ରେସ ଦେଇଥିଲା ଗ୍ୟାସ୍ ଗୋଟାକ 500, 450 200 କାଟିଲେ 950। ଏ ମହିଳା ଭୋଟକୁ ହାତେଇବା ପାଇଁ ଯେଉଁ 200 କେତେ ଲୋକ ପଳେଇବେ, 500 କଲନି। ଆମେ ଜାଣିଥାନ୍ତେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମା ଭଉଣୀମାନଙ୍କୁ କମେଇଛନ୍ତି, ଇଏ କି କମେଇବା, ପୁରା ଧୂଆଁ ବାଣ। ତେଣୁ ଇଣ୍ଡିଆ ମେଣ୍ଟ ଓ ବଢ଼ିଆ ଚମତ୍କାର। ଚିନିବାଲିଆ ଗୋଟେ ଦିଜଙ୍କିଆ ଲୋକ, ସେ ଗୋଟେ ମାନେ ଆନାଙ୍କ ପଇସା ତାକୁ ନେଇକିରି ଆନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିଶ୍ରା ପତ୍ର ବୁହା ବୁହି କରୁଥିଲା, ସେଇଠି ପୁଳେ ପଇସା ଥିଲା। ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ଇଣ୍ଡିଆର ପଲିଟିକାଲ କ୍ୟାରିୟର କ'ଣ, ଗୋଟେ ହଠାତ୍ ହେଇଯାଇଛି, ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମ୍ ମିନିଷ୍ଟର ସ୍ୱପ୍ନ, ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି, ସିଏ କ'ଣ ହେବେ ପ୍ରାଇମ୍ ମିନିଷ୍ଟର, ପାଗଲ କଥା, ଏକଦମ ବଢ଼ିଆ କଥା। ସେ ଲୋକଟା ଖାଲି ଗାଧୁଆ କିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, କର୍ଣ୍ଣାଟକରେ ଖୋଲୁନି। ଆଉ ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେବି କ'ଣ 23 ଜଣ ହେବେ, ଶରଦ ପାୱାର କହିବେ ମୁଁ ହେବି, ନୀତିଶ କହିବେ ମୁଁ ହେବି, ରାହୁଲ କହିବେ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ ମାନିବାକୁ ପଡ଼ିବ, କେଜରିୱାଲ ହଉ ଯେ ହଉ ଜଣେ ଲିଡର ହବ, ଆଗ ନିର୍ବାଚନ ହଉ, କିଏ ପ୍ରାଇମ୍ ମିନିଷ୍ଟର ହବ କ'ଣ ହବ, ନିର୍ବାଚନ ଦେଖା ନାହିଁ, ପ୍ରାଇମ୍ ମିନିଷ୍ଟର ନାଁ ଘୋଷଣା କରିଦେବା, କେଜରିୱାଲ ହେଇଯିବ, ଏଗୁଡ଼ା ଶସ୍ତା କଥା।